ଦେଖନ୍ତୁ 2020 କୋଭିଡ୍ ପରଠୁ ଆମେ ବହୁତ ସମୟ ବସି ଚିନ୍ତା କରିଥିଲୁ ଯେ କେଉଁ ପ୍ରକାର ସିନେମା ଲୋକ ଦର୍ଶକ ଦେଖିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ। ସେହି ସମୟରେ ଚିନ୍ତା ହେଉଥିଲା ଯେ ସବୁ ପ୍ରକାର ସିନେମା ତ ଟ୍ରାଏ କରିସାରିଲୁଣି, କାହିଁକିନା ଟିକିଏ ହିଷ୍ଟୋରିକାଲ ଏବଂ ଏମିତି କିଛି ଗୋଟେ କଥାବସ୍ତୁକୁ ନେଇକି ସିନେମାଟା ତିଆରି କରିବା ଯେଉଁଥିରେ କି ଓଡ଼ିଆ ଐତିହ୍ୟ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟିର ବାସ୍ନା ଥିବ। ସେଇଟାକୁ ନେଇକି ପ୍ରଥମେ ଆଗ ଜୟରାଜଗୁରୁଙ୍କ ଉପରେ ବେଶ୍ ଯେଉଁ ମହର୍ଷି ଥିଲା ତା'ର କାମ ଆରମ୍ଭ ହୋଇଥିଲା, ତା'ର ଏବେ ସେନ୍ସର ସରିଛି ଜଷ୍ଟ ଏବଂ ବହୁତ ଶୀଘ୍ର ତାକୁ ରିଲିଜ୍ କରିବୁ। ତାପରେ ପରେ କଳାପାହାଡ଼ର ସୁଟିଂ ଆମେ କରିଥିଲୁ ଗତ ବର୍ଷ ଏବଂ ଜଷ୍ଟ କିଛି ଦିନ ପୂର୍ବରୁ ତା'ର ସୁଟିଂ ସରିକି ପୋଷ୍ଟ ପ୍ରଡ଼କ୍ସନ୍ ମଧ୍ୟ ଜୋରସୋରରେ ଚାଲିଛି କାଲକାଟାରେ। ତ ଏବେ ସେଇଟାକୁ ମହର୍ଷି ପରେ ପରେ ରିଲିଜ୍ କରିବାର ପ୍ଲାନ୍ ଅଛି। ଏଇ ଦୁଇଟା ଯାକ ଫିଲ୍ମ ବିଷୟରେ ଆମେ ଗୁଡ଼ାଏ ସୋସିଆଲ୍ ମିଡ଼ିଆରେ ବହୁତ ଦିନ ହେଲା ପୋଷ୍ଟ କରିଆସୁ ଏବଂ ବହୁତ ଜଣଙ୍କ ପ୍ରଶ୍ନ ମଧ୍ୟ ଥିଲା ଯେ ଏତେ ସମୟ କାହିଁକି ଲାଗୁଛୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ମଧ୍ୟ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇଭଳିଆ ଏକ ସବଜେକ୍ଟ ଆପଣ ଯେତେବେଳେ ରିଅଲ୍ ସବଜେକ୍ଟ ଏବଂ ଗୋଟେ ହିଷ୍ଟୋରିକାଲ କାହାଣୀକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ସେଥିରେ ପ୍ରି ପ୍ରଡ଼କ୍ସନ୍ ଏବଂ ପୋଷ୍ଟ ପ୍ରଡ଼କ୍ସନ୍ରେ ବହୁତ ଗୁଡ଼ା ଏଫର୍ଟ ଦେବାକୁ ପଡ଼େ। ଏବଂ ପୋଷ୍ଟ ପ୍ରଡ଼କ୍ସନ୍ ମହର୍ଷିର ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା କାହିଁକିନା ଏତେ ଏକ୍ସଟେନ୍ସିଭ୍ VFX କାମ ଥିଲା ଯେଉଁଟାକି ଓଡ଼ିଶାରେ ମଧ୍ୟ କରିପାରୁନଥିଲୁ। ସେଥିପାଇଁ ଏଇ ଦୁଇଟା ଯାକ ଚଳଚ୍ଚିତ୍ର ନିଶ୍ଚୟ ଟାଇମ୍ ତ ଲାଗିଛି ତିଆରି କରିବା ପାଇଁ, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିବ ନିଶ୍ଚିତ ଆପଣ ଗୋଟେ ନୂଆ ଫ୍ଲେଭର୍ର ସିନେମା ପାଇବେ ଏବଂ ଓଡ଼ିଆ କାହାଣୀ ଯେଉଁଟାକି ହଜିଯାଇଛି କିଛି ବର୍ଷ ହେଲା ପୁଣି ନିଶ୍ଚିତ ଆପଣ ବଡ଼ ପର୍ଦ୍ଦାରେ ସେଇ ଜିନିଷଟାକୁ ଉପଭୋଗ କରିପାରିବେ। ଯେ କ'ଣ ମୁଖ୍ୟ ଭୂମିକାରେ ତ ଆପଣ ଆସୁଛନ୍ତି, ଆପଣଙ୍କ ସହିତ ଆଉ ନାୟିକାରେ କିଏ ଆସୁଛନ୍ତି? ଦେଖନ୍ତୁ ଜୟରାଜଗୁରୁଙ୍କ ଉପରେ ଯେହେତୁ ଆଧାରିତ, ସେମିତି ନାୟିକା ବୋଲି ତ କ୍ୟାରେକ୍ଟର କିଏ ନାହିଁ ସେଥିରେ, କାହିଁକିନା ସେ ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ବଟ୍ ବହୁତ ବଡ଼ ସାରକାଷ୍ଟ ଅଛି, ଆଉ ସେଥିରେ ଦେବୀ ବାରିକ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଆମର ଛତିଶଗଡ଼ରୁ ଆସିଥିଲେ ବ୍ରିଟିଶ କ୍ୟାରେକ୍ଟର କରିବା ପାଇଁ ଅଜୟ ପଟେଲ, ଯିଏକି ତାଙ୍କର ବହୁତ ପ୍ରମିନେନ୍ସ ଅଛି ଛତିଶଗଡ଼ରେ। ଶ୍ରୀତମ ଅଛନ୍ତି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ମହର୍ଷିରେ। ତ ମହର୍ଷିର ତ ଏଇଟା ହେଉଛି ଷ୍ଟାରକାଷ୍ଟ ମେନ୍। ଏବଂ କଳାପାହାଡ଼ରେ ପୁଣି ଦେବୀ ଭାଇ, ଜୀବନ ଭାଇ ଅଛନ୍ତି, ତା ସହିତ ଆହୁରି ଗୁଡ଼ାଏ ଏମିତି କଳାକାର ଅଛନ୍ତି। ସ୍ନିଗ୍ଧା ମହାନ୍ତି ଡେବ୍ୟୁ କରୁଛନ୍ତି ଆକ୍ଟ୍ରେସ୍ ଭାବରେ ଏବଂ ଆହୁରି ବହୁତ ଜଣ ଅଛନ୍ତି। ଏବଂ ଯେତେବେଳେ ଆସିବ ଫାଇନାଲି, ମୁଁ ଏବେ ବହୁତ ଗୁଡ଼ାଏ ଜିନିଷ ରିଭିଲ୍ କରୁନି କଳାପାହାଡ଼ର, ବଟ୍ ଯେତେବେଳେ ଆସିବ ଲୋକଙ୍କୁ ତା'ର ଟ୍ରେଲର ଦେଖିବେ ଲୋକ, ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ପାଇବେ ସେଠି। କେବେ ରିଲିଜ୍ ଆସୁଛି ମହର୍ଷି? ତ ଏବେ ସେନ୍ସର ସରିଛି, ଏବେ କଥାବାର୍ତ୍ତା ଚାଲିଛି, ଖୁବ୍ ଶୀଘ୍ର ତା'ର ରିଲିଜ୍ ଡେଟ୍ ଆନାଉନ୍ସ କରିବୁ। କଳାପାହାଡ଼ ଟିକେ ଟାଇମ୍ ଲାଗିବ କାହିଁକିନା ପୋଷ୍ଟ ପ୍ରଡ଼କ୍ସନ୍ରେ ଅଛି। ମୁଁ ଯେମିତି କହିଲି ମହର୍ଷିର ପୋଷ୍ଟ ପ୍ରଡ଼କ୍ସନ୍ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଥିଲା, ସେଥିପାଇଁ କଳାପାହାଡ଼କୁ ମୁଁ ଯାହା ହେଲେ ବି ଭାବୁଛି ଏଇ ବର୍ଷର ସେକେଣ୍ଡ ହାଫ୍ ଆଡ଼କୁ ହିଁ ରିଲିଜ୍ କରିବ।